ଛୋଟ ବଡ଼ ସବୁ ଖବରକାଗଜ ଅଛି। ପୁଣି କିଛି ଦିନ ଗଲା ପରେ ମାର୍କେଟରେ ଅନ୍ୟାନ୍ୟ ଖବରକାଗଜ ମିଳୁଛି, ଯେଉଁମାନେ ବଡ଼ ଖବରକାଗଜ ଅଛନ୍ତି ସେମାନେ ମିଳୁଛନ୍ତି, କି ଛୋଟ ଖବରକାଗଜ ଆଜି ଯେଉଁଟା ମିଳୁଥିବ କାଲି ହୁଏତ ସେଇଟା ମିଳୁନାହିଁ। ସେମିତି ଗୋଟେ ଅଜବ ଚିନ୍ତାରୁ ହିଁ ମୁଁ ଖବରକାଗଜ ସଂଗ୍ରହ କରିବା ଆରମ୍ଭ କରିଥିଲି। ଖବରକାଗଜ ସିନା ପୁରୁଣା ହୋଇଯାଏ, କିନ୍ତୁ ତା ଭିତରେ ଥିବା ତଥ୍ୟ କେବେ ପୁରୁଣା ହୁଏନି, ଆଉ ହଜେ ନାହିଁ ମଧ୍ୟ, ତାହା ବର୍ଷ ବର୍ଷ ଧରି କାମ ଦିଏ। ଆଉ ଏଇଥିପାଇଁ ଖବରକାଗଜ ସଂଗ୍ରହ କରି ଜଣେ ବ୍ୟକ୍ତି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଖବରକାଗଜ ସଂଗ୍ରହ କରି ପୂର୍ବରୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବା ବେଳେ ଆଉ ଏବେ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଯାଜପୁରର ଶଶାଙ୍କ, ଯାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପେପର ମ୍ୟାନ୍ର ପରିଚୟ ଦେଇଛି। ଖବରକାଗଜ ସଂଗ୍ରହ କରି ଏକ ବିରଳ ରେକର୍ଡ କରିଛନ୍ତି ଶଶାଙ୍କ ଶେଖର ଦାସ। ଯାଜପୁର ବରୀ ଅଞ୍ଚଳର ଶଶାଙ୍କ ବର୍ତ୍ତମାନ ରାଉରକେଲା ସହରରେ କାର୍ଯ୍ୟରତ। ପ୍ରଥମେ ସେ ଓଡ଼ିଶାର ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲେ ଏବଂ ଏହାପରେ ଧୀରେ ଧୀରେ ଅନ୍ୟ ରାଜ୍ୟ ଏବଂ ତାପରେ ବିଭିନ୍ନ ଦେଶର ଖବରକାଗଜ ସଂଗ୍ରହ କରିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ସେ ପ୍ରାୟ 10,000 ଖବରକାଗଜ ସଂଗ୍ରହ କରିଛନ୍ତି। ଆଉ ସେଥିମଧ୍ୟରୁ 4,952 ପ୍ରକାରର ଖବରକାଗଜ ସଂଗ୍ରହ କରିଛନ୍ତି, ଯାହା 142 ଦେଶର ଖବରକାଗଜ ଏବଂ 94 ଭାଷାରେ ମଧ୍ୟ ଏହି ଖବରକାଗଜ ସଂଗ୍ରହ କରିଥିବା କହିଛନ୍ତି ଶଶାଙ୍କ। ଏହା ତାଙ୍କୁ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନିତ କରାଇଛି। 2000 ପ୍ରଥମେ ସେ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲେ। ବିଶ୍ୱରେ କେତେ ପ୍ରକାରର ଖବରକାଗଜ ବାହାରୁଛି ତାକୁ ଜାଣିବାକୁ ଇଚ୍ଛା କରି ସେ ଖବରକାଗଜ ସଂଗ୍ରହ କରିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ପାଖରେ ରହିଛି ବିଭିନ୍ନ ସମୟର ଖବରକାଗଜ। ଦେଶ ବିଦେଶରେ ହୋଇଥିବା ଐତିହାସିକ ଘଟଣାଗୁଡ଼ିକ ଯେଉଁ ଖବରକାଗଜରେ ସ୍ଥାନିତ ହୋଇଥିଲା ଏବଂ ଖବରକାଗଜଗୁଡ଼ିକ ମଧ୍ୟ ଯେଉଁ ସମୟରେ କିଛି ଐତିହାସିକ ପଦକ୍ଷେପ ନେଇଛନ୍ତି ସେ ସମୟର ଖବରକାଗଜକୁ ସଂଗ୍ରହ କରି ଖୁବ୍ ଯତ୍ନର ସହ ସାଇତି ରଖିଛନ୍ତି ଶଶାଙ୍କ। ଦେଖନ୍ତୁ, ଖବରକାଗଜ ସଂଗ୍ରହ କରିବା ଯେମିତି ଗୋଟେ ସାଧାରଣ ଘଟଣା, 2 ଟଙ୍କା 5 ଟଙ୍କା 10 ଟଙ୍କାରେ ଖବରକାଗଜ ମିଳିଯାଉଛି, ତାପରେ ଆସିଲା ତାକୁ ପ୍ରିଜର୍ଭ କରିକି ରଖିବା। ଖବରକାଗଜର ବଡ଼ ଶତ୍ରୁ ହେଉଛି ପବନ। ପବନ ବାଜିଲେ ଧୀରେ ଧୀରେ କରି ସେଥିରେ ହଳଦିଆ ହେବାର ଆରମ୍ଭ କରିଥାଏ। ତେଣୁ ମୁଁ ଯେଉଁ ଖବରକାଗଜ ସଂଗ୍ରହ କରିଛି ପ୍ରତ୍ୟେକ ଖବରକାଗଜ ନିଜେ ଲାମିନେସନ୍ କରିକି ରଖିଛି। କିନ୍ତୁ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ ପାଇବା ସେଇଟା ହେଉଛି ଗୋଟେ ମାନେ ଭାଗ୍ୟର କଥା ବୋଲି ବି କହିପାରିବି ଏବଂ ନିହାତି କଷ୍ଟ କଲେ କୃଷ୍ଣ ମିଳେ ଭଲି। ଯିଏ ସତରେ ପରିଶ୍ରମ କରିଥିବ, ସତରେ ସେଟାକୁ ନେଇକି ଚିନ୍ତା କରିଥିବ, କାମ କରୁଥିବ, ତା ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ ମଧ୍ୟ କିଛି ନୁହେଁ, ସବୁ କିଛି ସମ୍ଭବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।